ଆପଣ ମାନେ ଦେଖୁଥିବେ ଆଜିକାଲି ଏମିତି ସବୁ ଭିଡିଓ ବହୁତ ଗୁଡ଼ିଏ ଟ୍ରେଣ୍ଡିଂରେ ଚାଲୁଛି। କିଛି ଲୋକ ନିଜ ନାଁ ଲେଖୁଛନ୍ତି, କିଏ ନିଜ ଡିଷ୍ଟ୍ରିକ୍ଟ ନାଁ ଲେଖିଲାଣି, କିଏ ମଧ୍ୟ ନିଜ ଗାଁ ନାଁ ବି ଲେଖିଲାଣି। ତେବେ ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି ନିଜର ଭିଡିଓ ଏକ ବନେଇବା ପାଇଁ, ତେବେ ତାହା କିପରି ବନେଇ ପାରିବେ ଯାହା ମୁଁ ଆପଣଙ୍କୁ ଜଣେଇବି। ବଢ଼ିଆ ଏକଦମ ଟ୍ରେଣ୍ଡିଂରେ ଚାଲୁଛି ଏହି ସମସ୍ତ ଭିଡିଓ, ତେବେ ଜାଣିବା ଆମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ସର୍ଚ୍ଚ କରିଦେବେ କ'ଣ ଗୁଗଲରେ, ଫରେଷ୍ଟ ଲେଖିବେ। ଫରେଷ୍ଟ ଲେଖିଲେ ସର୍ଚ୍ଚ କଲେ ଆପଣଙ୍କୁ ବହୁତ ଗୁଡ଼ିଏ ଯେକୌଣସି ଆପଣଙ୍କ ଜଙ୍ଗଲ ଫଟୋ ଦରକାର ସେଇ ଫଟୋ ଜଙ୍ଗଲ ଫଟୋ ନେଇନେବେ। ମୁଁ ଆପଣଙ୍କୁ ଦେଖାଉଛି ଫଟୋ ଉପରେ, ଧର ଜୋଇ ଫଟିବ ଦରକାର, ଏଇ ଫଟୋ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଫଟୋକୁ ଟଚ୍ କରିକି ଆରାମସେ ମଧ୍ୟ ଫଟୋକୁ ଡାଉନଲୋଡ଼ କରିଦେବେ, ଇଏ ଶିଖିଥିବେ। ସେମିତି ପୁଣି ଗୁଗଲରେ କ'ଣ ସର୍ଚ୍ଚ କରିବେ, ବାର୍ଡ PNG ଦେଖୁଥିବେ ଆପଣମାନେ, ଗୋଟେ ଚଢ଼େଇ ଇମେଜ୍ ଥିବ, ବାର୍ଡ PNG ଲେଖିଦେଲି। ଖାସ କରିକି ଆପଣ ଦେଖନ୍ତୁ ଏଇ ଚଢ଼େଇଟିକୁ ସମସ୍ତେ ନେଉଛନ୍ତି, କାଢ଼ ହେଲା ହ୍ୱାଇଟ୍, ଏଇ ଦେଖନ୍ତୁ ହ୍ୱାଇଟ୍ ଚଢ଼େଇଟି ଉଡ଼ୁଥିବ। ତେବେ ଏମିତି PNG ଫର୍ମାଟରେ ଡାଉନଲୋଡ଼ କରିଦେବେ, ଯାହାକି PNG ଫର୍ମାଟରେ ଯେଉଁଟା ଆପଣଙ୍କର ଦରକାର ସେ ଚଢ଼େଇକୁ ଡାଉନଲୋଡ଼ କରିଦେବେ, ଇଏ ହେଇଗଲା। ତାପରେ ପୁଣି ଗୁଗଲରେ କ'ଣ ସର୍ଚ୍ଚ କରିବେ ଜାଣିଛନ୍ତି, ଜଙ୍ଗଲ ଫଣ୍ଟ ଦେଖନ୍ତୁ। ଯେମିତି ମୁଁ ଗୁଗଲରେ ସର୍ଚ୍ଚ କରିଦେଉଛି ଏବେ ଜଙ୍ଗଲ ଫଣ୍ଟ, ଏଠି ଫାଷ୍ଟରେ ଆସିବ, ଫାଷ୍ଟରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କ ସାମ୍ନାରେ ଦେଖନ୍ତୁ ଇଏ ଜଙ୍ଗଲ ଫଣ୍ଟ ଆସିଗଲା, ଅର୍ବାନ୍ ଜଙ୍ଗଲ ଲେଖାହେଇଛି, ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ମୁଁ ପୂର୍ବରୁ ଡାଉନଲୋଡ଼ କରିଥିଲି, ଫିର୍ ବି ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ ଡାଉନଲୋଡ଼ କରିଦେଲି। ଇଏ ତିନୋଟି ଜିନିଷ ଡାଉନଲୋଡ଼ କରିଦେବେ, ଏବେ ସିଧା ମେମୋରି କାର୍ଡ଼କୁ ପଳେଇ ଆସିବେ। ଆପଣଙ୍କ ଯେଉଁ ଫାଇଲ୍ ମ୍ୟାନେଜର ଥିବ, ଫାଇଲ୍ ମ୍ୟାନେଜରକୁ ମୁଁ ଆସିଲି, ଆପଣ ନିଜର ଷ୍ଟୋରେଜକୁ ଡାଉନଲୋଡ଼କୁ ଯାଇକି ସେଇଠି ଦେଖିପାରିବେ। ନଚେତ୍ ମୁଁ ରିସେଣ୍ଟରେ ଗଲି, ମୋର ଏଠି ଏବେ ଦେଖେଇଦେଲା, ଇଏ ହେଉଛି ସେଇ ଜଙ୍ଗଲ ଫଣ୍ଟ, ତାରି ଉପରେ କ୍ଲିକ୍ କଲେ ଇଏ ଏକ୍ସଟ୍ରାକ୍ଟ କରିବା ପାଇଁ କହିବ, ଆପଣ ଏହାକୁ ଏକ୍ସଟ୍ରାକ୍ଟ କରିଦେବେ, ଯାହାକି ଏକ୍ସଟ୍ରାକ୍ଟ କରିଦେଲା ପରେ ତାପରେ ଆପଣ କ'ଣ କରିବେ, ଏବେ ଏଡିଟ୍କୁ ଆସିବା। ଏଡିଟ୍କୁ ଆସିବା ପରେ ଆପଣ ପିକ୍ସଲାବ୍ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ, ଯଦି ପୂର୍ବରୁ ଥିବ ଠିକ୍, ନଥିଲେ ପିକ୍ସଲାବ୍ ଆଉ ଥରେ ଦେଖାଇ ଦେଉଛି, ଇଏ ହେଉଛି ସେଇ ପିକ୍ସଲାବ୍, ଆପଣ ଏହାକୁ ଡାଉନଲୋଡ଼ କରିଦେଇ ଓପନ୍ କରିବେ। ତେବେ ଏଇଠି ମୁଁ 3 ଡଟ୍ରେ କ୍ଲିକ୍ କରିକି ଇମେଜ୍ ସାଇଜ୍କୁ ପଳେଇ ଆସିବି, ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ରେ କରିଦେବି, ଏଇଠି ଓକେରେ କ୍ଲିକ୍ କରିଦେଲି। ଏବେ ଆମେ ନବା କ'ଣ, ଯେଉଁ ଫରେଷ୍ଟ ମୁଁ ଡାଉନଲୋଡ଼ କରିଥିଲି, ଏଇ ଫରେଷ୍ଟଟା ମୁଁ ଡାଉନଲୋଡ଼ କରିଥିଲି, ଠିକ୍ ଅଛି, ଫରେଷ୍ଟ ଓକେ କରିଦେଇକି ମୁଁ ଆକୁ ଆଡ଼ଜଷ୍ଟ କରିଦେବା, ଏମିତି ଟାଣିକି ପୁରା ଆଡ଼ଜଷ୍ଟ କରିଦେଲି। ଏବେ ଲେଖିବା କିଛି, ଠିକ୍ ଅଛି ଲେଖିବା, ଧରାଯାଉ ମୁଁ ଲେଖିବି କ'ଣ, ବାଲାସୋର ଲେଖିବି, କ୍ୟାପିଟାଲ ଲେଖିଦେବା, ବାଲାସୋର ବୋଲିଗଲା ବାଲାସୋର, ଠିକ୍ ଅଛି ଲେଖିଦେଲି, ଓକେରେ କ୍ଲିକ୍ କରିଦେଲି, ଏବେ ପଳେଇ ଆସିଲା। ଏବେ ଆମେ ଫଣ୍ଟକୁ ଆସିବା, ଏଇଠି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏବେ ଫଣ୍ଟକୁ ଆସିବେ, ଦେଖନ୍ତୁ ଏଠି ଫଣ୍ଟ, ଫଣ୍ଟରେ କ୍ଲିକ୍ କଲେ ଆପଣ ମାଇ ଫଣ୍ଟକୁ ଆସିବେ। ମାଇ ଫଣ୍ଟକୁ ଆସିଲେ ଆପଣ ଦେଖନ୍ତୁ ମୁଁ କେତେ ଗୁଡ଼ିଏ ଫଣ୍ଟ ଆଡ଼୍ କରିଛି, ଏଇଠି ଆପଣ ଫୋଲ୍ଡର୍ରେ କ୍ଲିକ୍ କରିବେ, ଫୋଲ୍ଡର୍ରେ ଦେଖନ୍ତୁ, ଯେପରି ଆମେ ଫୋଲ୍ଡର୍ରେ କ୍ଲିକ୍ କରିବେ ଆପଣଙ୍କର ରିସେଣ୍ଟ ଖୋଲିଯିବ, ଯେଉଁଟା ଆପଣ ଏଠି ସାଇଟ୍ରେ କ୍ଲିକ୍ କରିକି ରିସେଣ୍ଟକୁ ପଳେଇ ଆସିବେ, ଯେହେତୁ ମୁଁ ଅଲଗା ଫୋଲ୍ଡର୍ରେ ରଖିଥିଲି ତାକୁ, ଆପଣ ଏଇଠି ଫୋଲ୍ଡର୍ ଯାଇକି ସେଇ ଯେଉଁ ଆପଣ ଏକ୍ସଟ୍ରାକ୍ଟ କରିଥିବେ ସାଇଟ୍ ଲେଖାହେଇଥିବ, OTF ଲେଖାହେଇଥିବ, ଯେମିତିକି ମୁଁ ଦେଖାଇ ଦେଉଛି, କ୍ଲିକ୍ କରିଦେଲି, ଏଠି ମୁଁ ଏକ ଫଣ୍ଟ ରଖିଛି, ଫଣ୍ଟରେ ଦେଖନ୍ତୁ ଯେକୌଣସି ଫଣ୍ଟକୁ ଆସିଲା ପରେ ଏଇଠି ଦେଖନ୍ତୁ ସେଇ ଫଣ୍ଟ ଦେଖାଇ ଦେଉଛି ମୋର ଉର୍ବାନ୍ ଜଙ୍ଗଲ, ତାର ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି ଏ ଫଣ୍ଟ ଆପଣଙ୍କୁ ଦେଖାଇଦେବ। ଏମିତି ଆପଣ ଫଣ୍ଟ ପାଇଗଲା ପରେ ଆସୁଛି ବ୍ୟାକ୍, ତ ମୁଁ ସେଇ ଫଣ୍ଟଟିକୁ ଅଲରେଡ଼ି ସିଲେକ୍ଟ କରିଦେଇକି ଓକେରେ କ୍ଲିକ୍ କରିଦେଉଛି, ଠିକ୍ ଅଛି ଓକେରେ କ୍ଲିକ୍ କରିଦେଲି। ଏବେ ଆମେ ଏହାର ସାଇଜ୍କୁ ଟିକିଏ ବଡ଼ କରିଦେଲି, ଦେଖନ୍ତୁ ଫଣ୍ଟଟି ଏମିତି ବନା ହେଇଛି କି ଯେଉଁଟାକି ସିଏ ଏକଦମ ଜଙ୍ଗଲ ଘାସ ଗଛ ପତ୍ର ତା ଭିତରେ ଏକଦମ ସେଟ୍ ହେଇଯାଉଛି, ଦେଖିପାରୁଛନ୍ତି ଠିକ୍ ଭାବରେ। ଏବେ ଇଏ ଦେଖନ୍ତୁ ବାଲାସୋର ଲେଖିଦେଲି, ଏବେ ଓକେରେ। ନେକ୍ସଟ ଆମେ ଯେଉଁ ଚଢ଼େଇ PNG ଥିଲା ତାକୁ ନବା, ଏ ଦେଖନ୍ତୁ ବାର୍ଡ PNG ଥିଲା, ଆକୁ ବି ନବା, ତାକୁ ବି ମୋ ହିସାବରେ ମୁଁ ସେଟ୍ କରିଦେଲି। ଏମିତି ଆପଣଙ୍କୁ ଫାଷ୍ଟ ଫଟୋଟିକୁ କ୍ରିଏଟ୍ କରିବାକୁ ପଡ଼ିବ, ଦେଖନ୍ତୁ ଅଲରେଡ଼ି ବାଲେଶ୍ୱର ଲେଖିଦେଲା, ବଢ଼ିଆ ସୁନ୍ଦର ଦେଖିପାରୁଛନ୍ତି, ଠିକ୍ ଅଛି। ଏବେ ଆମେ ଫଟୋଟିକୁ ସେଭ୍ କରିବା, ପଡ଼ାଲା ଏଇ ଉପରେ ସେଭ୍ ଅଛି, ସେଭ୍ରେ କରିକି ଆକୁ ଟିକେ ହାଇ କ୍ୱାଲିଟିରେ ସେଭ୍ କରିବେ, କଷ୍ଟମର ଯାଇକି ଭେରି ହାଇରେ ଟିକେ ସେଭ୍ କରିଦେବେ, ଠିକ୍ ଅଛି। ତାପରେ ଏବେ ଭିଡ଼ିଓ ଆପଣ କରିବେ, କିନ୍ତୁ ଫଟୋ ତ ଆପଣଙ୍କର ରେଡ଼ି, କାଇନ୍ ମାଷ୍ଟର ଆପ୍ଲିକେସନ୍ ଥିବ ଯଦି ଠିକ୍, ନହେଲେ ଆପଣ VPN ଯଦି ଥିବ ଠିକ୍, VN ଯେଉଁ ରହିଛି ତାକୁ ଫଟୋଟିକୁ ଓପନ୍ କରିଦେଲା ପରେ ଯେଉଁ ଫଟୋ ଆମେ ଏଡ଼ିଟ୍ କଲେ ସେ ଫଟୋଟିକୁ ନେଇନେବା, ଠିକ୍ ଅଛି ଫଟୋଟିକୁ ମୁଁ ଅଲରେଡ଼ି ନେଇନେଇଛି, ଟିକେ ଲମ୍ବା ଟାଣି ଦେଇକି ତାକୁ କ'ଣ କରିବା,
ଦୁଇ ତିନି ଜାଗାରେ କଟ୍ ମାରିଦେବା, ଏମିତି କଟ୍ ମାରିଦେଇକି ଆପଣ ଏଠି ଟ୍ରାଞ୍ଜାକ୍ସନ୍ ଦେଇଦେବେ, ଯେଉଁଟାକି ଯେମିତି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଦରକାର ତ ସେଇମିତି ଟ୍ରାଞ୍ଜାକ୍ସନ୍ ଦେଇଦେବେ। କିଛି ବି ଆପଣଙ୍କର ଯେଉଁଟା ମୋ ପାଖରେ ଧରାଯାଉ, ଏମିତି ଏକ ଅଛି, ୱାଓ ଦେଖନ୍ତୁ କଲର୍ କେମିତି ଫ୍ଲାସ୍ ହେଉଛି। ଏଠି ଗୋଟେ କଲର୍ ଦେଇଦେଲି, ତାପରେ ପୁଣି ଆଉ ଗୋଟେ ଦେଇଦେବା। କିଛି ବି ଆପଣଙ୍କର ଯେଉଁ ବାତିରେ ଦରକାର ସେଇମିତି ମସ୍ତ ବଢ଼ିଆ ଆକୁ ଦେଇଦେଲି ଗୋଟେ, ପୁଣି ଆକୁ ଦେଇଦେବା। ଯେକୌଣସି ଟ୍ରାଞ୍ଜାକ୍ସନ୍ ଯାହା ବି ଥିବ ଆପଣଙ୍କ ପାଖରେ ସେମିତି ଟ୍ରାଞ୍ଜାକ୍ସନ୍ ଦେଇଦେବେ। ୱାଓ ଠିକ୍ ଅଛି, ଏବେ ଭିଡ଼ିଓକୁ ଆପଣ ତଳେ ଚାହିଁଲେ ଗୋଟେ ମ୍ୟୁଜିକ୍ ଦେଇଦେବେ, ଆଉ ମୋତେ କହିବାକୁ ପଡ଼ିବନି। ଏଇ ପ୍ରୋସେସ୍ରେ ଏବେ ପ୍ଲେ କରୁଛି, ଏଇ ପ୍ରୋସେସ୍ରେ ଆପଣଙ୍କର ଭିଡ଼ିଓ ରେଡି। ଆପଣ ଚାହିଁଲେ ଏହାକୁ ଟିକେ ଜୁମ୍ ବି କରିଦେଇପାରିବେ, ଜୁମ୍ ଶିଖିଥିବେ, ଏଠି କ୍ଲିକ୍ କରିଦେଇକି ଏଠି ଜୁମ୍ କରିଦେଲି, ଜୁମ୍ ଦେଖନ୍ତୁ ଜୁମ୍ ହେଇଗଲା। ତେବେ ଏମିତି ପ୍ରୋସେସ୍ରେ କରିପାରିବ, ବାସ୍ ତାପରେ ଏହାକୁ ଏକ୍ସପୋର୍ଟ କରିଦେଲେ ଆରାମସେ ଏକ୍ସପୋର୍ଟ ଆପଣଙ୍କର ଭିଡ଼ିଓ ହେଇଯିବ। ଏମିତି ପ୍ରୋସେସ୍ରେ ଆପଣ କରିପାରିବେ।